ସେ ରୂପାଟା କୋଉଠି ମରିଗଲା କି? କାହିଁକି କଷା ତାଟିଆ କରୁଛୁ? କଣ କହିବି ଖୁଡି, ଯେତେ ମାଜିଲେ ଧୋଇଲେ କଲେ କିଛି କରୁନି। ମୋ ଭାଗ୍ୟ ତ ଫଟା। ଭାଗ୍ୟ ଫଟା? ଏଇ ରୂପ ତମେ ଆଇଲ କି ଆଦର୍ଶ। ରାଜୁ କଣ ପାଇଁ ଖସୁଥିଲା? କଣ ଆଉ କହିବି, ତମେ ତ ମୋ ଦୁଃଖ ଜାଣ, ମୁଁ ତମ ଦୁଃଖ ମୁଁ ଜାଣେ। ହେଲେ କଣ କରିବି, କେତେ କଲେ ଘରେ ନା ନାଇଁ କି ଗାଁ ନାଇଁ। ସେ ଖୁଡିଙ୍କି ବି ସେ କଥା କହୁଥିଲି। ଛାଡ଼, ଯାହା ଗଲା ଦୁଃଖ କାର୍ଯ୍ୟ ତ ସବୁବେଳେ ରହିବ। ତମେ ଗୋଟେ କଥା କହିବାର ଅଛି। କଣ ଝିଅ ଜନ୍ମ ତ ପର ଘରୁ, ତମେ ଜାଣିଥିବ। ଜାଣିଛ ନା ଜାଣିନ? बर्बाद करिବ ତମ ଘର ତମେ। ए एड़े तेरे बाप की शादी है क्या रे? हेलो कौन सोचो तेरे पैसा